ଗୋଟେ ଗଭୀର କୂଅ ଭିତରେ ଥରେ କିଛି ବେଙ୍ଗମାନେ ପଡ଼ିଗଲେ। ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ, ଛଟପଟ ହେଲେ, ଚିଲେଇଲେ, କିନ୍ତୁ କୂଅ ବହୁତ ହି ଗଭୀର ଥିଲା। କୂଅ ଉପରେ ବସିଥିବା ବେଙ୍ଗମାନେ ଚିତ୍କାର କରିବାକୁ ଲାଗିଲେ, ତମେ ଜମା ବି ଚେଷ୍ଟା କର ନାହିଁ, ଏଇଟା ଇମ୍ପସିବୁଲ୍। ଗୋଟେ ଗୋଟେ କରି ସବୁ ବେଙ୍ଗ ହାରିଗଲେ ଆଉ କୂଅକୁ ହିଁ ନିଜ ଘର ବୋଲି ମାନିନେଲେ। କିନ୍ତୁ ତା ଭିତରୁ ଜଣେ ଏମିତି ବେଙ୍ଗ ଥିଲା ଯିଏକି ନିରନ୍ତର ଚଢ଼ି ହିଁ ଚାଲିଲା। କୂଅ ଉପର ବେଙ୍ଗମାନେ କହିବାକୁ ଲାଗିଲେ, ଦେଖ ତୁ ଚେଷ୍ଟା କରନା, ଗଳିକି ମରିଯିବୁ। ତଳ ବେଙ୍ଗ ବି କହିବାକୁ ଲାଗିଲେ, ଦେଖ ଆମେମାନେ ବି ତ ଟ୍ରାଏ କରିଥିଲୁ ନା। କିନ୍ତୁ ସେ କାହା କଥା ନ ଶୁଣି ନିରନ୍ତର ଚେଷ୍ଟା କରି ହିଁ ଚାଲିଲା। ଶେଷରେ ସେ କୂଅ ଉପରକୁ ଉଠିଲା। ତାକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ଆମେ ଯେତେବେଳେ ତୋତେ ମନା କରିଥିଲୁ ତୁ ଅଟକି ଗଲୁନି କ'ଣ ପାଇଁ? ସେତେବେଳେ ଜଣାପଡ଼ିଲା କି ସେ ବେଙ୍ଗଟା ବଧିର ଥିଲା। ଯଦି ଆମମାନଙ୍କୁ ଜୀବନରେ କିଛି କରିବାର ଅଛି ତାହେଲେ ବଧିର ବନିଯିବାକୁ ପଡ଼ିବ, ନଚେତ୍ ଲୋକମାନେ ସବୁ ମୋଡ଼ରେ କାଲକୁଲେଟର ଧରି ଆମ ଭୁଲଟିକିର ହିସାବ କରିବାକୁ ବସିଛନ୍ତି। ଯଦି ଆପଣମାନଙ୍କ ହୃଦୟକୁ ମୋ କଥା ଛୁଇଁଥିବ, ଗୋଟେ ଲାଇକ୍ ନିହାତି କରିବେ।